हाय फ्रेंड्स, जय जगन्नाथ। स्वागत करछे मोर एक सुंदर न्यू ब्लॉग को। आज गुरुवार हम सकाल सकाल माँ को पूजा सर चल देखिए अशोक सर शोर फुल निद उठतु ब्लॉग कंटिन्यू करिया। टाइम आसी 8:30 है। आज जन उठिकी कौ रूप बस देख गुरुवार आज 8:30 है। डाकी डाकी एवं उठन उठी पुणी गुड़े बस उठी आसन प्रबल शीत तब कौन बाहर को आसबनी आस आस जैकेट कौन गोटे पुरुष जैकेट घर एकमात्र पुरुष पुओ ये डायलेक्ट किए तुम मत मारुच तुम मु बदला नहीं रही बहुत निया चलते सब सेक ने सकाल सकाल सब सेक ने अपन पाग देखते तो कम टे मान लाइट देखुला पूरा अलग प्रकार लाइट देखते बर्तन शाग उपार्तन बापा ये हाँ उपाड़ दूज कहीं आज सब खाईदब ना तुम देख के पिठा बना राक्षस ना कौन पिठा बनाई देख गोबर पिठा शाग पकाए बोले होना अल्प है कौन शागटा कौन जते सते रही तुम सीना ऐसा खाई ना हमको ऐसा भल शाग बुना एटा भी शाग टिके एड़ा कि शाग से कुशुला शाग बुना जी बाबा मंजरा धनिया ना कुशुला धनिया धनिया कौन मुंज धनिया कौन मुंज आ कुशला बुणी भलसे पकौन अल्प टिके टिके कौन पकौच हम केमी तो फांका देखा सब प्रीति उपास केते हम अध किलोमीटर हम ना 20 टका हो गलानी प्रीतिर 20 टका इनकम है। हां मु निजे रोसे करबी प्रीतिर 20 टका हो गला हो जा जा ना मोर एते का था मोर ताऊ देम खाइ आसक पळेलेनी ड्यूटी आज ठाकुर पाखर मंडा पिठा भोग लगे कि मंडा पिठा बना शिखी आज फास्ट टाइम मंडा पिठा बने मो पाखर कहीं ना कहीदेवाई ये मुझे फास्ट पूरा नड़िया पूरा बन नहीं पानी बसई आठी चूना रखाई देखिए आज फास्ट टाइम बनवा देखिए केमी कौन हो आज मुझे बनाऊँ आप देखे केमी बना जाए मत कमेंट कहीदेवे मंडा पिठा बना शिखनी मोर फास्ट टाइम खड़ी जंती सारे ब्लॉग कर खड़ी भी जंती देख आमर ए मंडा पिठा बसी नीतू आसिक देखुची मम्मी शुणा पंचायत ऑफिस रू आइले आ मु तो बना शिखी नी पानिया करदेनी मोर गोटे खोड़ी आसिक बागे बसिक जाइए मुझे बसचे से सीझी सारा रोसे करी
ହେଇ ସାର୍ ମଣ୍ଡା ପିଠା ତାପରେ ଦେଖିବି ଖାଇକି। ଏବେ ଆମର ପିଠା ହେଇକି ଭୋଗ ଦିଆ ସାରିଲାଣି। ଏବେ ଅଶୋକ ସାର୍ ଖାଉଛନ୍ତି। କେମିତି ହେଇଛି? ବଢ଼ିଆ। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଛି, ପୁଣି ପାଣିଆ କରିଦେଇଥିଲି। ପୁର ଟିକେ କମ୍ ଅଛି ଆଉ। ମୁଁ ଅଳ୍ପର କନି, ସେ ପାଣିଆ ହେଇଗଲା ଯେମିତି ଆଉ ଅଧିକା ଚୁନା ଦେବାକୁ ପଡ଼ିଲା, ସେଥିପାଇଁ ପୁର କମ୍ କରିବାକୁ ପଡ଼ିଲା। ବୁଝିଲ? ଆଡ଼ଜଷ୍ଟ କରିଦିଅ, ଆର ବର୍ଷକୁ ଦେଖିବା। ଶିଖୁ ଶିଖୁ ଶିଖିବା ନା ଆଉ। ଠିକ୍ ଅଛି। ଚଳିବ ତ ଭଲ। ହଉ ଖାଇଦିଅ। ଆମର ଏବେ ଅଶୋକ ସାର୍ ଆସିଗଲେ। ତାପରେ କଣ? ତାପରେ କି ଗୋଟେ ଆଉ ହଁ ହଁ କଣ ଟିକେ ହଁ ହଁ କଣ ବଜା ଏଟା ହେଲାନି। ତାକୁ ମାଡ଼ ହେଲେ ତା ସୁନାଲ ଦେଇକି ବାଧେ କହୁଥିଲା ନା, ବିଚ କଥା କହିଥିଲା। ସିଏ କାଇଁ ମନ ଥୋଉ କ୍ୟାମେରା ପଡୁଛି ବା। ବଜା କ ଇଗଲ ସ୍ପେଲିଂ କ ଇଗଲ ବାଜିଲା ରେ ବାଜିଲା ରାଜେନ୍ଦ୍ର ବାଜିଲା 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 ବାଜିଲା। ସେ ତାର ମାରିବ, ତାକୁ ଆଉ ବାଧିବନି। ଆମର ମୋର କିଛି ଆପତ୍ତି ନାହିଁ। ଗୁରୁବାର ଯେତେ ମାରୁଛି ମାରୁ। କଣ ଗୁରୁବାର ଆମ ଲକ୍ଷ୍ମୀ ଚଢା ହବାର ନାହିଁ। ସେ ତା ଯେତେ ମାରୁଛି ମାରୁ। ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରିବ, ତା ମନ ଦୁଃଖ ହେଲା ପର୍ଯ୍ୟନ୍ତ ମାରିବ। ମତେ ମାଡ଼ ହେଲେ ମୋ ଦେଇକି ବାଧେ। କଣ କାଲି କଣ କହିଥିଲୁ? ମତେ ମାଡ଼ ହେଲେ ମୋ ଦେଇକି ବାଧେ, ଟିକେ କହନି। ନା ତ ଦେଇକି ବାଧେ, ଆଉ ତ ଦେଇ ଯୋଉ ତତେ ଏବେ ମାରୁଛି ସେଟା କାହାକୁ ବାଧୁଛି? କିଏ କଣ କହିଲେ ମୋ ଦେଇ ମତେ ମାରନେ, ମୋ ଦେଇ କାନ୍ଦି ପକଉ ବାଧିବ। ଦେଇ ଆଡେ ଖୁବୁଛି। ଦେଇ ଖୁବୁଛି? ତୁ ଦେଇକି ବାଧୁଛି? ଓହୋ ବାଧୁଛି ବୋଲି ତତେ ମାରୁଛି ନା? ବଜା ଇଗଲ ସ୍ପେଲିଂ କହିବନି। ଇଗଲ ସ୍ପେଲିଂ ଏହି କି ଲଜ୍ଜା, ତ ଦେଇକି ବାଧୁଛି। ଇଏ ହେଲେ ବଜାଉନୁ। ଇଗଲ ସ୍ପେଲିଂ ତୁ ବଜାଉ, ତୁ ଇଗଲ କର। ଘୁଷି ନାହିଁ, ଘୁଷିନି ମନେ ଆଉ ଅଛି ନା କଣ? ତା କୋଜ ବାଡେ ସେ ତ କହିବନି। ତୁ କହିବାନୁ ମା ଆଜି କୋର୍ଟରେ ଆସି ବଲୁଣି ମାରି ତ ଘୁଷତେ ପଡିବ ନା। ଦେଖିଲା ବେଳୁ ସେଇ ଯିଏ ନ କହିପାରୁଛି ସିଏ ମାରୁଛି। ତାହେଲେ କାହାକୁ ବାଧୁଛି ରାଜା? ଏଲବୋ ଏଲବୋ ସ୍ପେଲିଂ କ ଏଲବୋ। ଆଜି ନାନୀ ଆଉ ବାଧୁନି, ଖାଲି ଛେଚୁଛି ତତେ। ମୁଁ କହିଦେଲି ଏଲବୋ। ଲିବା ଲିବା ନା ଏଟା ବଡ ପ୍ରଶ୍ନ ନା ବେସଲିଂ। ଆମର ଆଜି ଫିଷ୍ଟ ହଉଥିଲା, ପୁରୀ ପକୁଡ଼ି ପାମ୍ପଡ଼ ତରକାରୀ। ଦୂରରେ ହଉଥିଲା, ସେଥିପାଇଁ ମୁଁ ଯାଇନଥିଲି, ମୋ ପାଇଁ ପଠେଇ ଦେଇଛନ୍ତି। 30 ଟଙ୍କା ଲେଖାଏଁ ଚାନ୍ଦା କରିକି ଆମର ଗଳି ସାରା ସମସ୍ତେ ଆଜି ଫିଷ୍ଟ କରିଦେଇଛୁ। ବିନା ପିଆଜ ରସୁଣରେ, ଆଜିକିନା ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣରେ ଆମର ଆଜି ଫିଷ୍ଟ ହେଇଛି। ଚାଲନ୍ତୁ ଖାଇକି ଦେଖିବା କଣ କେମିତି ହେଇଛି। ଆଉ ରୋଷିଆ ଆମର ପ୍ରମିଳା, ଖାଇବା ଆମେ। ସେ କଥା ନୁହେଁ, ଆଜି ଆମ ଗାଁରେ ଗୋଟେ ଭୋଜି ଥିଲା। ଆମ ଗାଁ ଲୋକ ସବୁ ମିଶିକି କରୁଛନ୍ତି ଭୋଜି। ଆଉ ସେଇଠି ସବୁ ଚାନ୍ଦା ମାନ୍ଦା ନେଇକି 30 ଟଙ୍କା ଲେଖା ନେଇକି ସବୁ ଭୋଜି କରିଥିଲେ। ଦେଖିବା କେମିତି କ'ଣ ଟେଷ୍ଟ କରିଛନ୍ତି। ଖାଇସାରିକି ଭିଡ଼ିଓ ଦ୍ୱାରା ଜଣାଉଛି। ଦେଖିବା କେମିତି କ'ଣ ରାନ୍ଧିଛନ୍ତି। ଚାଲ ଟିକେ ଖାଇଦେବା, ଖାଇଦେଇ ଜଣା ପଡ଼ିବ କେମିତି କ'ଣ ରାନ୍ଧିଛନ୍ତି। ଫିଷ୍ଟରେ ମିଶିଥିଲେ ପ୍ରୀତି, କିନ୍ତୁ ଖାଉଛି ମୁଁ। ଖାଇକି ଟେଷ୍ଟ ଜଣେଇବି ଆପଣଙ୍କୁ। ପାମ୍ପଡ଼ ତ ଭଲ ହେଇଛି। ପାମ୍ପଡ଼ଟା ତ ପାମ୍ପଡ଼ ଭଳିଆ ଲାଗୁଥିବ, ଭଲ ହେଇଛି କଣ? ଭଲ ଲାଗୁଛି ତଥାପି, ତେଲ ଫେଲ ଏତେ। ପକୁଡ଼ି ଭଲ ହେଇଛି, ଜଷ୍ଟ ଟିକେ ଲୁଣ ସର୍ଟ ହେଇଛି, ବଢ଼ିଆ ହେଇଛି। ରୋଷିଆ କିଏ କୁହନି? ଭଲ ଲାଗୁଛି ସବୁ। ସେଥିପାଇଁ ଆସୁଛି, କିନ୍ତୁ ମୁଁ ଖାଉଛି। ଏବେ ପୁରୀ ଚେକ୍ କରାଯିବ, ପୁରୀ ସାଙ୍ଗକୁ ତରକାରୀ। ପୁରୀ ଠିକ୍ ଅଛି, ଟିକେ ଖାଲି ଲୁଣ ଟିକେ ଖାଲି ଟିକେ ତରକାରୀ ପଡ଼ିବ।
खाई सारू तब भिडियोटी एवं बहुत टाइम है पुणी एडिट फेडिट करमी 9टा पाखापाखि हो एडिट फेडिट हम खाई सारे भिडियोटी एंड करवा आस खाद भिडियोटी एंड कर देखा बाबा फ्रेश न्यू ब्लॉग रे से पर्यंत टाटा बाय गुड नाइट देखा आउ एक न्यू ब्लॉग रे।